ଶ୍ରୀକୃଷ୍ଣ। ଆଜି ଆସନ୍ତୁ ଦେଖିବା ଆମ ବାରେ କ'ଣ ଫୁଲ ଗଛ ଆଉ ଫଳ ଗଛ ଅଛନ୍ତି। ଆସନ୍ତୁ ସାଙ୍ଗ ହେଇକି ଦେଖିବା। ଏଇଠି ଦେଖିପାରୁଥିବେ, ବାଟରେ ବଡ଼ ସଜନା ଗଛ ହେଇଛି। ତା ଉପରେ ଫୁଲ ହେଇଛି, କିନ୍ତୁ ଛୁଇଁ ହେଇନି, ହେବ। ଆଉ ଆସନ୍ତୁ ଆଗରେ ଦେଖିବା। ଏଇଠି ଲେମ୍ବୁ ଗଛ ବା କାଗଜ ଲେମ୍ବୁ ଗଛ, ଯାହାକୁ ପାଣି କରି ଆମେ ପିଇଥାଉ। ଖରାଦିନେ ତ ବହୁତ ପିଇଥାଉ ଆମେ। ଆଉ ଦେଖନ୍ତୁ, ଏଇଠି ଛୋଟ ଛୋଟ ହେଇଛି ଟିକେ। ଆଉ ଏଇଠି ଦେଖନ୍ତୁ, ବଡ଼ ବଡ଼ ହେଇଛି, ଯାହାକୁ ତମେ ପାଣି କରି ଏବେ ପିଇ ପାରିବ। ଏଇଟା ସଜନା ଗଛ, ଉପରେ ବି ତା'ର ଫୁଲ ହେଇଛି, ବହୁତ ଡେଙ୍ଗା ଗଛଟେ। ଆଉ ଏଇଟା ହେଉଛି ମଲ୍ଲି ଗଛ, ଫୁଲ ବି ହେଇଛି, ଦେଖନ୍ତୁ ମଲ୍ଲି ଫୁଲ। ଆଉ ଏଇଟା ହେଉଛି ଲଟା କନିଆରୀ ଗଛ, ଯାହାର ୟେଲୋ କଲର୍ ଫୁଲ ଏଇଠି ଫୁଟିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ତଳେ ପୋଇ ଗଛଟେ ହେଇଛି, ଦେଖନ୍ତୁ, ଯାହାକୁ ଆମେ ସନ୍ତୁଳା ବା ଭଜା, ତରକାରୀ କରିକି ବି ଖାଇଛୁ। ଆଉ ଉପରେ ଦେଖନ୍ତୁ, ପିଜୁଳି ଗଛ ହେଇଛି। ଉପରେ, ବହୁତ ଉପରେ ହେଇଛି, କିନ୍ତୁ ପିଜୁଳି ହେଇଛି, ଦେଖାଯାଉନି କ୍ୟାମେରାରେ। ଆଉ ତା ତଳେ ଦେଖନ୍ତୁ ଆଲୋଭେରା ଗଛ। ୟାକୁ ତ ମୁଁ ବହୁତ କାମରେ ୟୁଜ୍ କରିସାରିଛି ଆଉ ବଡ଼ ହେଇଗଲାଣି ବି। ଦେଖନ୍ତୁ, ଇଏ ଆମକୁ ଫେସ୍ରେ ବି ଲଗେଇଥାଉ ଆମେ, ମୁଣ୍ଡରେ ବି। ଇଏ ହେଉଛି, ଆସନ୍ତୁ, ହ୍ୱାଇଟ୍ କଲର୍ ରୋଜ୍ ଗଛ, ଯାହାକି ଫୁଲ ହେଇଥିଲା ଗୋଟେ, ସେ ଝଡ଼ିକି ନଷ୍ଟ ହେଇଯାଇଛି। ମୁଁ ଲେଟ୍ରେ ଦେଖେଇଲି। ଆଗରେ ଦେଖନ୍ତୁ, ଏଇଠି ମୋ ଆମ୍ବ ଗଛ, ମାଇ ଫେଭରେଟ୍ ଆମ୍ବ। ଆଉ ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି। ଏଇଠି ଗୋଟେ ହେଇଛି, କଞ୍ଚା ଅଛି, ଏଇଟା ପାଚିଲା ଅଛି। ଆଉ ବହୁତ ସାରା ଆମ୍ବ ହେଇଛି, ଦେଖନ୍ତୁ। ମୁଁ ତ ଆମ୍ବ ବହୁତ ଭଲ ପାଏ। ଆଉ ଏଇଟା ହେଉଛି ପିଙ୍କ ଥୋପା ଗଛ, ତା ଫୁଲ ହେଇଛି, ଦେଖନ୍ତୁ ଏଇଠି ଉପରେ। ବହୁତ କ୍ୟୁଟ୍ଟା ଥୋପା ନା? ଆଉ ଏଇଠି ବହୁତ ସାରା ନନ୍ଦିଆରେ ଅଛି, କିନ୍ତୁ ଗଛ ଲଗା ହେଇନି। ଆଗରେ ଦେଖନ୍ତୁ, ଏଇଟା ଭୃସଙ୍ଗ ଗଛ, ଯାହାକୁ ଆମେ ଖଟା ବା ଦହିବରା ବା ବରାରେ ପକାଇଥାଉ। ଇଏ ଆମ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ମନ୍ଦାର ଗଛ, ଯାହାକୁ ଆମେ ଠାକୁର ଘରେ ପୂଜା କରିଥାଉ ଆଉ ସବୁଦିନ ବି ତୋଳିକି ନେଇଯାଉ। ଆସନ୍ତୁ, ଆଉ ଏଇଟା ହେଉଛି କନିଆରୀ ଗଛ। ଆଉ ଆସନ୍ତୁ, ଏଇଟା ହେଉଛି ତଳେ ବା ତଳେ ହେଇଛି ଗେଣ୍ଡୁ ଗଛ, କିନ୍ତୁ ଫୁଲ ଫୁଟିନି, ଦେଖନ୍ତୁ। ଆଉ ଆଗରେ ଆସନ୍ତୁ, ଦେଖିବା। ଏଇଟା ହେଉଛି, ଭୁଲିଗଲି କ'ଣ? ଆରେ ହଁ, ଏଇଟା ହେଉଛି ବେଦନା ଗଛ, ଯାହାର ଫୁଲ ହେଇନି କି ଫଳ ବି ହେଇନି। ଛୋଟ ଗଛଟେ, ଦେଖିପାରୁଥିବେ। ପତ୍ର ବି ଦେଖନ୍ତୁ, ଚିହ୍ନିପାରିବେ ବେଦନା। ଆଉ ଏଇଟା ହେଉଛି ତା ପତ୍ର, ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ମୁଁ ଭୁଲିଗଲି ଏଇଟା ବି କି ଗଛ। ଏଇଟା ହେଉଛି ଡାଲଚିନି ଗଛ, ଯାହାକୁ ଆମେ ବହୁତ ତା ମାନେ ଖଣ୍ଡ ଖଣ୍ଡ ହେଇକି ବାହାରିଥାଏ ଯେଉଁ ଡାଳ ଟାଇପ୍ର, ତାକୁ ଆମେ ଚିକେନ୍ ତରକାରୀରେ ପକାଇଥାଉ ଗୁଣ୍ଡ କରିକି। ଉପରେ ଦେଖନ୍ତୁ, ବହୁତ ବଡ଼ ଗଛଟେ ଡାଲଚିନି ଗଛ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ପଣସ ଗଛ, ଯାହାକୁ ଆମେ ରଜରେ ପାଚିଲେ ଖାଇଥାଉ। କୁଣିଆ ଘରକୁ ବି ଦିଆଯାଇଥାଏ ୟାକୁ। ବହୁତ ସାରା ହେଇଛି, ଦେଖନ୍ତୁ। ଆଗରେ ଦେଖନ୍ତୁ, ଗୋଟେ ବଡ଼ ଗଛ, ପଣସ ଗଛ ଉପରେ ହେଇଛି। ମୋ ହାତ ପାଉଛି। ଆସନ୍ତୁ ଆଗରେ ଦେଖିବା। କଦଳୀ ଗଛ, କିନ୍ତୁ ଛୋଟ ଛୋଟ କଦଳୀ ଗଛ, କିନ୍ତୁ ଫଳ ହେଇନି ତାର। ଆଉ ଏଇଟା ହେଉଛି ଜାମୁଡାଳ ଗଛ, ଯାହାର ବି ଫଳ ହେଇନି କି ଫୁଲ ବି ହେଇନି, ଛୋଟ ଗଛଟେ ହେଇଛି। ଆଉ ଆଗରେ ଗଛ ଅଛି, ଆହୁରି ବହୁତ ସାରା ବି ଗଛ ଅଛନ୍ତି। ଆସନ୍ତୁ ଦେଖିବା। ଏଇଟା ହେଉଛି ଓଉ ଗଛ। ଏଇଟା ହେଉଛି ଓଉ ଗଛ, ଯାହାକୁ ଆମେ ଖଟା କରି ଖାଇଥାଉ। ଆଉ ଓଉ ଟାଇମ୍ରେ ହୁଏ, ଏବେ କିନ୍ତୁ ଓଉ ହେଇନି, ଫୁଲ ବି ହେଇନି। ଓଉ ଟାଇମ୍ରେ ହୁଏ। ବହୁତ ବଡ଼ ଗଛଟା, ଦେଖନ୍ତୁ। ଆଉ ଏଇଟା ହେଉଛି ଅଶୋକ ଗଛ, ଯାହାକୁ ଆମେ ଭାଲୁକୁଣି ଓଷାରେ ହାର କରିଥାଉ, ଠାକୁରଙ୍କୁ ଦେଇଥାଉ। ବହୁତ ସୁନ୍ଦର ଦେଖାଯାଏ, ଦେଖନ୍ତୁ। ଏହାର ବହୁତ ସାରା କଲର୍ ବି ଅଛି ଗଛର, ମାନେ ଗଛ ମାନେ ଫୁଲର। ଆସନ୍ତୁ ଆଗରେ ଦେଖିବା। ଏଇଟା ହେଉଛି ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛ। ଛୋଟ ନଡ଼ିଆ, ବଡ଼ ନଡ଼ିଆ ଗଛ ତ ଅଛି, କିନ୍ତୁ ଛୋଟ ନଡ଼ିଆ ଗଛ ଦେଖିଲି। ଏଇଟା ହେଉଛି ଗୁଆ ଗଛ। ଆଉ ଏଇଟା ଆମ୍ବ ଗଛ। ବହୁତ ସାରା ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି। ଆଉ ଦେଖିପାରୁଥିବେ, ମୁଁ ଏଇଠି ବୁଲୁଛି। ଆପଣଙ୍କୁ ଜୟ ଶ୍ରୀକୃଷ୍ଣ।